ଡିସେମ୍ବର 3, 1912। କାଲି ରାତିରେ ମୁଁ ଅନୁଭବ କଲି, ନିର୍ଭରତା ସହ ତୋ ଚାଳନାରେ ନିଜକୁ ଛାଡ଼ିଦେଲେ ତାହା କିପରି ଫଳପ୍ରଦ ହୁଏ। ଯେତେବେଳେ ଯାହା ଜାଣିବା ଆବଶ୍ୟକ ହୁଏ, ତା ଠିକ୍ ସେତେବେଳେ ଜାଣିହୁଏ। ତୋର ଜ୍ୟୋତି ଆଡ଼କୁ ମୋ ମନ ବେଶୀ ନିଶ୍ଚଳ ହୁଏ। ସତ୍ୟର ପ୍ରକାଶ ତା ମଧ୍ୟରେ ହୁଏ ସେତେ ଅଧିକ ସ୍ପଷ୍ଟ ଓ ପର୍ଯ୍ୟାପ୍ତ। ତୁ ମୋ ଭିତରେ କଥା କହୁଥିଲୁ, ମୁଁ ତାହା ଶୁଣିଛି। ଇଚ୍ଛା ହେଉଥିଲା ଯାହା କହୁଥିଲୁ ତାହା ଲେଖି ରଖିବାକୁ, ତାହେଲେ ତୋର ଯଥାଯଥ ବାକ୍ୟଟି ଟିକିଏ ବି ନଷ୍ଟ ହୋଇନଥାନ୍ତା। କାରଣ ତୁ ଯାହା କହୁଥିଲୁ, ଏବେ ତାହାକୁ ଠିକ୍ ଭାବରେ ପୁନରୁକ୍ତି କରିବା ମୋ ପକ୍ଷେ ଅସମ୍ଭବ। ପରେ ମୁଁ ଭାବି ଦେଖିଲି ଯେ ଲେଖି ରଖିବାର ଏହି ଆସ୍ପୃହା ତୋ ଉପରେ ନିର୍ଭରତାର ଅଭାବ। ଏଥିରେ ତୋତେ ଅପମାନିତ କରାହୁଏ, କାରଣ ମୋତେ ଯାହା ହେବାକୁ ହେବ, ତାହା ମୋ ଦ୍ୱାରା ତୁ କରାଇ ନେଇପାରୁ। ଯେଉଁ ପରିମାଣରେ ମୋର ମତିଗତି ତୋତେ ମୋ ଉପରେ ଓ ମୋ ଭିତରେ କାର୍ଯ୍ୟ କରିବାକୁ ପଥ ଛାଡ଼ିଦିଏ, ସେହି ପରିମାଣରେ ତୁ ଅବାଧରେ ସର୍ବଶକ୍ତିମାନ ହୋଇଉଠୁ। ଏହି ଜ୍ଞାନ ରଖିବା ଆବଶ୍ୟକ ଯେ ପ୍ରତି ମୁହୂର୍ତ୍ତରେ ଯାହା ହେବା ଉଚିତ, ତାହା ହିଁ ହୁଏ, ଯଥାସମ୍ଭବ ପୂର୍ଣ୍ଣ ଓ ନିଶ୍ଚିନ୍ତ ଭାବରେ। ଅବଶ୍ୟ ସେହିମାନଙ୍କ ପକ୍ଷରେ ଯେଉଁମାନେ ସକଳ ବସ୍ତୁରେ ସର୍ବତ୍ର ତତେ ଦେଖିପାରନ୍ତି। ସେତେବେଳେ ଆଉ ଭୟ ନାହିଁ, ଉଦ୍ବେଗ ନାହିଁ, କ୍ଷୋଭ ନାହିଁ। ଅଛି କେବଳ ପରମ ପ୍ରସନ୍ନତା, ଚରମ ନିର୍ଭରତା ଓ ଅବିଚଳ ପ୍ରଶାନ୍ତି।